ଶୁଣିଲା ତୋ ରୂପସୀ ପରିଚୟ ମୋର? ହଁ ହଁ ଶୁଣିଲି। ମୁଁ ହେଉଛି ନୃସିଂହଗଡ଼ ରାଜ୍ୟ ସୂର୍ଯ୍ୟ ପ୍ରତାପଙ୍କ ପୁଅ, ନାମ ମୋ ଚନ୍ଦନ। ଚନ୍ଦନ? ହଁ, ସତରେ ନାମ ଯେମିତି ତୁମେ ବି ସେମିତି। ହେଲେ ରୂପସୀ, ହଁ ମୋ ପରିଚୟ ତ ଆପଣ ପେଇ ସାରିଛନ୍ତି। ହଁ, ଆଉ ମୁଁ ବି ଆପଣଙ୍କ ପରିଚୟ ପାଇସାରିଛି। ପାଇସାରିଛ? ହେଲେ ମୋ ପାଖରେ ସମୟ ନାହିଁ, ସମୟ ଅତିବାହିତ ହେଇଗଲାଣି, ମୁଁ ଆସୁଛି। ତାହେଲେ ଏଠାରୁ ଚାଲିଯିବ? ଆଉ କ'ଣ କରିବି? ସତରେ ଏଠାରୁ ତୁମେ ଚାଲିଯିବ? ଆଉ କ'ଣ କରିବି? ହେଲେ ଗୋଟିଏ କଥା କହିବାକୁ ଚାହୁଁଛି। କ'ଣ କହିଲ? ଶୁଣିବା। କ'ଣ କହିବି? ରାଗିବନି ତ? କୁହ। ସତରେ ତୁମେ ରାଗିବନି? ଆରେ କୁହ, କହୁଛି ନା। କାହିଁକି ନା ଏ ସଖୀ, ଏ ବର୍ଷା, ଆସୁନ ଆସ ମୋ ପାଖକୁ ଆସଲ। ଏ ବର୍ଷା, ଦେଖଲୋ ସେ ଯୁବକକୁ ମନରେ ମନରେ ଭଲ ପାଉଛି, ହେଲେ କେମିତି କହିବ ବୋଲି ସତରେ ମୁଁ କହିପାରୁନି। କ'ଣ କହିବି ଲୋ ସଙ୍ଗାତି? ସେଆ ତ କହୁଛି, ତୁ କ'ଣ କହିବି? ମୁଁ କହିପାରୁନି, ସେଥିପାଇଁ ତୁମକୁ କହୁଛି। ରାଗିବେନି ତ? ତାହେଲେ କହିଦେବି। ଏ ଯୁବକ, କ'ଣ ତୁମକୁ ନାମୁ? ହଁ, ତୁମକୁ ନାମୁ ଭଲ କଥାଟିଏ କହିବି, ରାଗିବନି। ହଁ କୁହ। ମୁଁ ତୁମକୁ, ହଁ ମୁଁ ତୁମକୁ, କ'ଣ ମୁଁ ତୁମକୁ, ମୁଁ ତୁମକୁ ଭଲ ପାଏ। ମୁଁ ତୁମକୁ ଭଲ ପାଏନି। କ'ଣ ହେଲା? ମୁଁ ତୁମକୁ ଭଲ ପାଏନି। ମୋତେ ଭଲ ପାଉନି? ହଁ, କ'ଣ ପାଇଁ? ହଁ, କ'ଣ ମୁଁ ଦେଖିବାକୁ ଅସୁନ୍ଦର ଦେଖାଯାଉଛି? ନାଇଁ ତ, ମୁଁ କ'ଣ ତୁମକୁ ସେମିତି କହୁଛି? ତାହେଲେ କାହିଁକି ମୋତେ ଭଲ ପାଉନି? ହଁ ହେଲେ ରୂପସୀ, ହଁ ମୁଁ ତୁମକୁ କହିଲି ନା, ମୁଁ କେବେ ବି ତୁମକୁ ଭଲ ପାଇପାରିବିନି। ଦେଖ, ତୁମେ ଭଲ ପାଅ ନ ପାଅ, ହେଲେ ମୁଁ ତୁମକୁ ଭଲ ପାଉଛି, ବୁଝିଲ? ଆଲୋ ରୂପସୀ, ହଁ ତୁମେ ଯେତେ କହିଲେ ବି ମୁଁ ତୁମକୁ ଭଲ ପାଇପାରିବିନି। ଦେଖ, ମୁଁ ତୁମକୁ ବେଶୀ ଭଲ ପାଉଛି। ହେଲୋ ରୂପସୀ, ହଁ ମୁଁ ତୁମକୁ ଭଲ ପାଇବିନି, ଅଯଥାରେ ମୋତେ ତୁମେ କଟାଳ କରନି, ମୋ ପାଖରେ ସମୟ ଅତିବାହିତ ହେଇଗଲାଣି, ମୁଁ ଯାଉଛି। ଏ ଯୁବକ, ଦେଖିଛି ମୋ ପ୍ରଥମରେ ତୁମକୁ ଜୀବନରେ ସତରେ ମତେ ଦେଖିକି ତୋ ମନରେ କିଛି ହଉନି? କାହିଁକି ହବ, କାହିଁକି ହବ? ହଁ, ଗୋଟେ ଝିଅ ପିଲାର ମନ ଏମିତି ହଉଛି ଯେ ତୁମକୁ କହିପାରୁନି। ତୁମେ ଗୋଟିଏ ଝିଅ ପିଲା, ମୁଁ ଗୋଟିଏ ପୁଅ ପିଲା,
ଝିଅ ପିଲା ହେ ପୁଅ ପିଲାକୁ ପ୍ରେମ ଭିକ୍ଷା ମାଗୁଛ, ତୁମେ ଟିକେ ଲାଜ ନାହିଁ? କାହିଁକି ଲାଜ ଲାଗିବ? କାହିଁକି ଲାଜ ଲାଗିବ? କାହିଁକି ଲାଜ ଲାଗିବ? କାହିଁକି ନା ମୁଁ ତୁମକୁ ଭଲ ପାଉଛି ହେଲେ ମୁଁ ତୁମକୁ ଭଲ ପାଏନି। ହ୍ୟାଲୋ ରୂପସୀ, ଏ ଯିବାକା ତୁମକୁ ବାରମ୍ବାର ମନା କରେଇଲେ ମଧ୍ୟ ତମେ କଥାକୁ ବୁଝୁନ କାହିଁକି? ଏ ଯିବାକା କ'ଣ ମୋ ପ୍ରଥମ ଛଟା କେମିତି ଲାଗିଲା? ହା କେମିତି ଲାଗିଲା? ମୋର କହିଲା ମୋ ପ୍ରଥମ ଛଟା କେମିତି ଲାଗିଲା? ହ୍ୟାଲୋ ରୂପସୀ, ହା ତୁମକୁ ଯେତେ ବୁଝେଇଲେ ବୁଝୁନ କାହିଁକି? ସଦରେ କାହିଁକି ମୁଁ ବୁଝିବି? ହା ମୁଁ ତୁମକୁ ଭଲ ପାଉଛି, ତାହେଲେ ତୁମେ ମୋତେ ଭଲ ପାଉନି? ଆଲୋ ରାଜ ନନ୍ଦନା ଏପରି ତୁକୁ ହରା ଏ ପତଚାର ଅବଲା ଜୀବି ଅଲା ଲାଲା ଅଜାତାରେ ମତେଲ କଟାଲ ତୁ କରଲା ଆଲୋ ମୋଠାଉ ଆରୁ ଅନେକ ସୁନ୍ଦର ଯୁବକ ଏ ଦୁନିଆରେ ଅଛନ୍ତି। ହଁ ଯାଅ, ଏ ଦୁନିଆର ଅନେକ ଯୁବକକୁ ପସନ୍ଦ କରି ତାଙ୍କ ସହିତ ବିବାହ ହୋଇଯିବ। ଅନେକ ପୁଅ ଅଛନ୍ତି ହେଲେ ମୁଁ ତୁମକୁ ଭଲ ପାଉଛି ବୁଝି? ହେଲେ ମୁଁ ତ ତୁମକୁ ଭଲ ପାଉନି। କାହିଁକି ଭଲ ପାଉନି? ହଁ ତୋ ପାଇଁ ଅତି ସୁନ୍ଦର ରାଜ ପୁଅ ବାହା ହବ ଲତାତେ